ରାଧେ ରାଧେ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? Welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଯାଉଛି। ସନ୍ଧ୍ୟା ସମୟରେ ପଞ୍ଚୁକ ଚାଲିଛି। ଆମ ଘରେ ଅଟାର ଦୀପାଳି ସରିଯାଇଛି, ତ ମୁଁ ଆଜି ବନାଉଛି ଅଟାର ଦୀପାଳି। ପ୍ରଥମେ ଆମେ ଯେମିତି ଅଟାକୁ ଦଲି ଦେବା ଆଉ ବେଲି ଦେବା, ରୁଟିକି ଯେପରି କରାଯାଏ ଠିକ୍ ସେହିପରି ଭାବରେ ହିଁ ବନେଇଦେବା। ତାପରେ ଏହାକୁ ଗ୍ଲାସ୍ ମାଧ୍ୟମରେ ଚକା ଚକା କରି କାଟିଦେବେ, ମାନେ ଗୋଲ ଗୋଲ କରି। ଏହାପରେ ଏହାକୁ ଦୀପାଳି ବନେଇବେ। ଆପଣମାନଙ୍କୁ ଯେମିତି ପ୍ରକାର ଅଛି ସେଇ ପ୍ରକାର ବନେଇଦେବେ। ଦେଖନ୍ତୁ, ମୁଁ ଏତେ ସୁନ୍ଦର ଭାବରେ ଦୀପାଳି ବନେଇ ସାରିଲିଣି। ଏହାକୁ ଟିକେ ଖରାରେ ଶୁଖେଇଦେବେ। ଭଲସେ ଶୁଖିଲା ପରେ ହିଁ ବାହାର କରିବେ, ନହେଲେ ତଳକୁ ଟିକେ ଲାଗିଯାଇଥିବ ଆଉ ଗୋଟେ ଦୀପାଳି ହଲ୍ ହେଇଯିବ। ମୋ ଗୁଡ଼ମନ୍ତ ଝିଅ ସେମିତି ହିଁ କଲା ଆଉ ଗୋଟେ ଦୀପାଳିଟି ହଲ୍ କରିଦେଲା। ହଉ ଛାଡ଼। ଏହାପରେ ମୁଁ ସନ୍ଧ୍ୟା ସମୟରେ ପଡ଼ିଶା ଘର ନାନୀଙ୍କୁ ଡାକିଥିଲି, ତ ମୁଁ ଯାଇଥିଲି ତାଙ୍କ ଘରେ। ଆଜି ଦ୍ୱାଦଶୀ ପୂଜା କରୁଛନ୍ତି, କିନ୍ତୁ ମୁଁ ଆଜି ଏକାଦଶୀ ପୂଜା କରୁଛି। ତେଲୁଗୁମାନେ ଆଜି ଦ୍ୱାଦଶୀ ପୂଜା କରିଛନ୍ତି ଆଉ ଆମ ଓଡ଼ିଆମାନେ ଆଜି ଏକାଦଶୀ ପୂଜା କରୁଛୁ। ଏଇ ସବୁ 2 ଦିନ ହେବାରୁ ବହୁତ କିଛି ହଇରାଣ ହେଇଯାଉଛି। ପୂର୍ଣ୍ଣିମା ବି 2 ଦିନ, ଅମାବାସ୍ୟା ବି 2 ଦିନ, କ'ଣ ଯେ ହେଉଛି। ଆଉ ସେ ଡାକିଥିଲେ ଆମକୁ। ପାଦରେ ପ୍ରଥମେ ଧୋଇ ଦେଇଥିଲେ ଆଉ ତାପରେ ହଳଦୀ ଲଗାଇ ଦେଇଥିଲେ, ସୁନ୍ଦର ଭାବରେ ଅଳତା ଲଗାଇ ଦେଇଥିଲେ। ତାପରେ ଆମମାନଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ପେରେଣ୍ଟାଲ ଦେଇଥିଲେ। ବ୍ଲାଉଜ୍ କପଡ଼ା, ଚୁଡ଼ି, ପାନପତ୍ର, ଗୁଆ, ଏସବୁ ଯେମିତିକି ସଧବା ନାରୀଙ୍କୁ ଦିଆଯାଏ, ସେସବୁ କିଛି ଦେଇଥିଲେ। ଆଉ ସୁନ୍ଦର ଭାବରେ ବି ତୁଳସୀ ଗଛ ଚାରିଆଡ଼େ ସଜାଇଥିଲେ ଦୀପରେ, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆଜି ଟିକେ ଡେରି ହେଇଯାଇଥିଲା ସନ୍ଧ୍ୟା ଦେବା ପାଇଁ। ଠାକୁରଙ୍କୁ ଗଲାବେଳକୁ, ମନ୍ଦିର ପହଞ୍ଚିଲା ବେଳକୁ ଟିକେ ଡେରି ହେଇଯାଇଥିଲା। ଆକାଶ ଦୀପ ଦେଇଥିଲେ କିନ୍ତୁ ଆଳତି ଦେଇନଥିଲେ। ତ ବହୁତ ବଢ଼ିଆ ଲାଗିଥିଲା। ରହିଲି, ଜୟ ଜଗନ୍ନାଥ।